ୱେଲକମ୍ ଟୁ ମାଇ ଚ୍ୟାନେଲ୍। ଆଜି ମୁଁ ଆସିଛି ଗୋଟେ ନୂଆ ଜିନିଷ ନେଇକି, ଯେଉଁଟାକି ଆମର ଆଜି କମ୍ପିଟିସନ୍ ହବ, ଗୁପଚୁପ କମ୍ପିଟିସନ୍। ଓକେ, 5 ମିନିଟ୍ସରେ କିଏ କେତେ ଗୁପଚୁପ ଖାଇପାରୁଛି। ଆମେ ତ ଆଣିଛୁ ପର୍ ହେଡ଼୍ 100 ରୁପିଜ୍ର, ଦେଖିବା କେତେ ଖାଇ ହେଉଛି। ଆଉ ପ୍ଲିଜ୍ ଡୋଣ୍ଟ ଫର୍ଗେଟ୍ ଟୁ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍ ଆଣ୍ଡ ପ୍ଲିଜ୍ ଲାଇକ୍। ମୋ ସହିତ ଅଛନ୍ତି ଡକ୍ଟର ସୋନାଲି ଆଣ୍ଡ ସୁବ୍ରଜିତ। ଟାଇମର୍ ଷ୍ଟାର୍ଟ ହବ, ତାପରେ ଦେଖିବା କିଏ କେତେ ଖାଇପାରୁଛି। ମୋବାଇଲ ଫୋନରେ ଆମର ଟାଇମର୍ ଦିଆ ହେଉଛି। ଓକେ, ଆଉ ଏଠି ମେନଲି ଗୁପଚୁପ ପାଣି ଅଛି, ହେଲା, ଆଳୁ ଅଛି, ଗୁପଚୁପ ଅଛି। ସମସ୍ତେ ନିଜେ ତାଙ୍କର ବନେଇକି ଖାଇବେ, ଏଠି କିଏ କାହାକୁ ସାହାଯ୍ୟ କରିବାର ନାହିଁ। ଓକେ, ଆପଣମାନେ ଏ ଭିଡ଼ିଓକୁ ଦେଖି ଦେଖି ବୋର୍ ହେଇଯିବେ। କେତେ ଆପଣ ଦେଖିପାରିବେ କି ଏମାନେ ଖାଉଛନ୍ତି। ଆପଣଙ୍କୁ ଇଚ୍ଛା ବି ହେଉଥିବ ଟିକେ ମୁଁ ଖାଇଦିଅନ୍ତି କି। ଆପଣ ସେ ଯେଉଁ ଆଳୁ ଦେଖୁଛନ୍ତି, ତା ଦେହରେ ଯେଉଁ ପାଣି, ସେ ଯେଉଁ ଖଟା ପାଣିର ଯେଉଁ ବାସ୍ନା, ଆପଣ ଜାଣି ହିଁ ପାରୁଥିବେ କେତେ ଟେଷ୍ଟି। ସେମାନେ କେତେ ମଜା ନେଇ ନେଇ ବି ଖାଉଛନ୍ତି। ଆପଣ ଦେଖିକି ଏତେ ବି ନଜର ପକେଇବେନି। ଆପଣ କ'ଣ ଭାବୁଛନ୍ତି ଆମେ ତଳେ ପକେଇ ନଥିବ ଆମ ପେଟ କାଟିବ ବୋଲି? ଆମେ ଅଲରେଡ଼ି ପ୍ରିପେୟାର ହେଇକି ଅଛୁ ଆମ ପେଟ ନ କାଟୁ ବୋଲି। ଆପଣଙ୍କ ପାଟିରେ ଯଦି ପାଣି ଆସୁଛି ତ ଆପଣ ପାଣି ପିଇବେ, ବୁଝୁଛନ୍ତି? ଆମକୁ ନଜର ଲଗାନ୍ତୁନି। ମୁଁ ଜାଣିଛି ଓଡ଼ିଶାର ଗୁପଚୁପକୁ ଟକ୍କର ଦେଲା ବାଲା କିଛି ବି ଜିନିଷ ନାହିଁ, ହେଲେ ବି ମୁଁ ବୁଝୁଛି ଆପଣଙ୍କ ଫିଲିଙ୍ଗସ୍। ହେଲେ ବି ଆପଣ ଏବେ ଖାଇପାରୁଥିବେ ନ ଖାଇପାରୁଥିବେ, ଆପଣ ଖାଆନ୍ତୁ, ଘରେ କରନ୍ତୁ ଏବଂ ଖାଆନ୍ତୁ। ଗୁପଚୁପ ଭଳିଆ ସ୍ୱାଦିଷ୍ଟକର ଖାଦ୍ୟକୁ ଆପଣଙ୍କୁ ମନା କରିପାରିବେ? ଆଉ ଏମାନଙ୍କୁ ଦେଖନ୍ତୁ, ଏଇ 3 ଜଣ ଆପଣଙ୍କୁ କ'ଣ ଲାଗୁଛି? ମାନେ 3 ଜଣ ଯେଉଁ ସ୍ପିଡ଼ରେ ଖାଉଛନ୍ତି, କିଏ ଜିତିବ? ଆପଣ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣ ଆପଣମାନଙ୍କୁ ଯଦି କି ଏଇଭଳିଆ ଭିଡ଼ିଓ ଦେଖିବାର ଅଛି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ନହେଲେ ଆପଣଙ୍କୁ ଲାଗୁଛି ଯଦି କି ଆପଣ ଏଭଳିଆ ଦେଖିକି ଆପଣଙ୍କୁ ମଜା ଲାଗେନି, ଆପଣ ମିଛ କହିବେ ନିଶ୍ଚିନ୍ତ, ମୁଁ ବିଶ୍ୱାସ କରିପାରୁଛି। କାହାକୁ ମଜା ଲାଗିବନି ଏଭଳିଆ ଖାଇବା ଭିଡ଼ିଓ ଦେଖିକି? ଯିଏ କହିବ ତା ପେଟ କାଟିବ। ମୁଁ ବୁଝିପାରୁଛି ସମସ୍ତଙ୍କର ମନରେ ବେଦନା। ଦେଖନ୍ତୁ କେଉଁ ଭଳିଆ ସେମାନେ ଖାଉଛନ୍ତି, ଖଟା ପାଣିରେ ପୁଡ଼େଇ ପୁଡ଼େଇ, ଗୁପଚୁପକୁ ପାଟିରେ ଠୁସି ଠୁସି, ଏଭଳିଆ କିଏ ଖାଆନ୍ତି? ମୁଁ ବୁଝେ ନା ନା, ଆମ ଓଡ଼ିଶା ଗୁପଚୁପ ଯାହା ବି ହେଲେ କି ଟେଷ୍ଟି ଥିଲା ଓ କି ମଜା ଲାଗୁଛି। କାରଣ ମଜା ଏମିତି ନେଇ ନେଇ ଖାଉଛନ୍ତି ଯେ ଆପଣଙ୍କୁ ଭୋକ ଲାଗିବାକୁ ଦେଖିକି ଛାଡ଼ନ୍ତୁ। ଦେଖନ୍ତୁ ଖତମ୍। ବାଏ ବାଏ ଟାଟା, ଗୁଡ୍ ବାଏ ଗୟା। ଓକେ, ଆମ ୱିନର ହେଉଛନ୍ତି ସୁବ୍ରଜିତ, ଆଉ ଆମେ ତାଙ୍କୁ ଖୁସିରେ ଗୋଟେ ଆଉ ଗୋଟେ ସୁଖା ପ୍ୟାକେଟ ଗିଫ୍ଟ ଦେବାକୁ ଚାହୁଁଛୁ। ଆୱାର୍ଡ, ଓକେ, ଆୱାର୍ଡ ହିସାବରେ ଆମେ 2 ଜଣ ତାଙ୍କୁ ଗୋଟେ ସୁଖା ପ୍ୟାକେଟ ସୁଖମୟରେ ସେ ଭରି ଯାଆନ୍ତୁ। ଓକେ, ଆଉ ଯଦି ଇଚ୍ଛା ହବ ସେ ଖାଲି ଖାଇପାରିବେ, ଆମେ ରଖିଛୁ, ଆମ ମନ ଦୁଃଖ କରିବା ନାହିଁ, ସବୁ ଯିଏ ନାହିଁ ସେ ଖାଇପାରିବେ। ଓକେ, ପ୍ଲିଜ୍ ସବସ୍କ୍ରାଇବ୍ ମାଇ ଚ୍ୟାନେଲ, ଆଉ ମୋ ଚ୍ୟାନେଲ ନାଁ ବି ଭୁଲିବେନି, ଦୀପାଞ୍ଜଳିସ୍ ଲାଇଫ। ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ଶେୟାର ଦିସ୍ ଭିଡ଼ିଓ। ପ୍ଲିଜ୍ ସବସ୍କ୍ରାଇବ୍ ମାଇ ଚ୍ୟାନେଲ, ପ୍ରେସ୍ ଦ ସବସ୍କ୍ରାଇବ୍ ବଟନ୍, ଦେନ୍ ପ୍ରେସ୍ ଦ ବେଲ୍ ଆଇକନ୍।